ଏବେ ମୁଁ ଯେଉଁ ଷ୍ଟୋରିଟା କହିବି এই ଷ୍ଟୋରିଟା ଶୁଣିଲା ପରେ ଆପଣମାନଙ୍କ ସହ କିଛି ବି ହେଇପାରେ, ତ ଏ ଭିଡ଼ିଓଟିକୁ ନିଜ ରିକ୍ସରେ ଦେଖନ୍ତୁ। ତ ସେଦିନ ରାତି 7ଟା ଥିଲା। ମୁଁ ସବୁଦିନ ଭଳି ଏଇ ରୁମ୍ ଅଇକା ଯେଉଁ ରୁମ୍ରେ ଅଛି ଏହି ରୁମ୍ରେ ବସି ଫୋନ୍ ଚଲାଉଥିଲି। ତ ଅଚାନକ କ'ଣ ହେଲା, ଆମ ଘର ପଛ ଆଡ଼େ ଗୋଟେ ବାରି ଅଛି, ସେ ବାରିରୁ କୁକୁର ବିଲୁଆ ସମସ୍ତଙ୍କ ବୋବେଇବା ଶବ୍ଦ ଶୁଭିଲା। ମୁଁ ତାକୁ ଇଗ୍ନୋର କରିଦେଲି। ପୁଣି କିଛି ସମୟ ଯାଇଛି ମୁଁ ଫୋନ୍ ଚଲାଉଛି, ଏଇ ଘର ଛାତ ଉପରୁ ଠକ୍ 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 ଏମିତି କରିକି ଚାଲିଲା ଶବ୍ଦ ଶୁଭିଲା। ମୋତେ ଟିକେ ଡର ଲାଗିଲା, ତ ମୁଁ ଉଠିକି ମୋ ମା ପାଖକୁ ପଳେଇଲି। କିଛି ସମୟ ତା ପାଖରେ ବଇଛି। ରାତିରେ ଖାଇବା ପିଇବା ହେଲା, ରାତି 9ଟା ବାଜିଲାଣି, ସମସ୍ତେ ଖାଇ ପିଇକି ଶୋଇବାକୁ ଗଲେଣି। ଠିକ୍ ଶୋଇଲା ବେଳକୁ ମୁଁ ରିଏଲାଇଜ୍ କଲି କି ଆମ କାର୍ଟା ତ ଗ୍ୟାରେଜ ଭିତରେ ବସିନି, ରାସ୍ତାରେ ଥୁଆ ହେଇଛି। ତ ମୁଁ କବାଟ ଖୋଲି ବାହାରକୁ ଗଲି। ସଡନ୍ଲି ମୁଁ ନୋଟିସ୍ କଲି ସେଠି ବିଲେଇମାନେ ବସିକି କାନ୍ଦୁଥିଲେ। ଏମିତି ଅଚାନକ ବିଲେଇ କାନ୍ଦିବା ଦୃଶ୍ୟ ଦେଖି ଧୀରେ ଧୀରେ ମୋତେ ଡର ଅଧିକା ଲାଗିଲାଣି। ମୋ ପାଖେ କେହି ପୁଣି ନାହାନ୍ତି, କାର୍ଟା ଉଠିବାକୁ ହେଇଛି। ତ ମୁଁ ଗଲି କାର୍ ପାଖକୁ ଗଲି, କାର୍ ଡୋର୍ ଖୋଲିଲି। ଲାଇଟ୍ଟା ମାରୁ ମାରୁ ସଡନ୍ଲି ମୋର ମନେ ପଡ଼ିଲା, ସାଲା ଆମର ତ କାର୍ ନାହିଁ, ମୁଁ କାର୍କୁ ପୁରେଇବାକୁ ଗ୍ୟାରେଜ ଭିତରକୁ କେମିତି ଯାଇଛି। ତାପରେ ମୁଁ ସେ ଇଲ୍ୟୁଜନରୁ ବାହାରିଲା ବେଳକୁ ମୋ ମା ଗୋଟେ ଢୋ କିନି ଚଟକଣି ଦେଲା, କୋଡ଼ିଆରେ ଦିନ 10ଟା ହେଲାଣି କାହିଁ ଶୋଇଛୁ।